डिजिटल इंडिया पावर टू एम्पावर आम देशर लोक मैंने केवी भावि नथिले जे एमिती एक दिन आसिबो जेतेबेले मोबाइल फोन की दाबिले सेमानंको दुनिया बदली जिवो। ସେମାନଙ୍କୁ ସମୟ ନଷ୍ଟ କରି କୁଆଡ଼େ ଯିବା ପାଇଁ ପଡ଼ିବନି, ସେମାନଙ୍କ ହାତ ପାହାନ୍ତାରେ ପହଞ୍ଚିଯିବ ବିଭିନ୍ନ ସରକାରୀ ଆଉ ବେସରକାରୀ ସେବା ଆଉ ସୁବିଧା, ଯେଉଁଥିପାଇଁ ସେମାନଙ୍କୁ ବିଭିନ୍ନ ସରକାରୀ ବେସରକାରୀ ଦପ୍ତରକୁ ଦୌଡ଼ିବାକୁ ପଡ଼ୁଥିଲା ଆଉ ସେଥିପାଇଁ ସମୟ ଓ ଅର୍ଥ ଖର୍ଚ୍ଚ ହେଉଥିଲା। ସେହି ସମୟ ଆଉ ଅର୍ଥକୁ ସେମାନେ ଅନ୍ୟ କାମରେ ଖର୍ଚ୍ଚ କରିପାରିବେ। ସରକାରୀ ଯୋଜନା ସେମାନଙ୍କ ବ୍ୟାଙ୍କ ଖାତା ସହ ମିଶିଯିବ ଆଉ ଆର୍ଥିକ କାରବାରର ରୂପରେଖ ବଦଳିଯିବ। ଦେଶର ସବୁଆଡ଼େ ଥିବ ମୋବାଇଲ ନେଟୱାର୍କ ଆଉ ଇଣ୍ଟରନେଟ୍, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ପ୍ରତିରକ୍ଷା, ଯୋଗାଯୋଗ ବା ଗମନାଗମନ, ଏମିତି ସବୁ କ୍ଷେତ୍ରରେ ବଦଳିଯିବ ଦେଶର ଛବି। ବିଭିନ୍ନ ଇଲେକ୍ଟ୍ରୋନିକ୍ ସାମଗ୍ରୀ ପାଇଁ ଆଉ ବିଦେଶ ଉପରେ ନିର୍ଭର କରିବାକୁ ପଡ଼ିବନି। ଡିଜିଟାଲ ଦୁନିଆର ସବୁ କ୍ଷେତ୍ରରେ ଭାରତ ଆତ୍ମନିର୍ଭରଶୀଳତା ଆଡ଼କୁ ସଫଳ ଭାବରେ ପାଦ ବଢ଼େଇବ। ହଁ, ଏବେ ସେୟା ହିଁ ସମ୍ଭବ ହୋଇପାରିଛି। ଏସବୁ ସମ୍ଭବ ହୋଇପାରିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡିଜିଟାଲ ଇଣ୍ଡିଆ ମିଶନ ବା ଯୋଜନା କାରଣରୁ। ଡିଜିଟାଲ ଇଣ୍ଡିଆ ହେଉଛି ଭାରତକୁ ଡିଜିଟାଲ ସଶକ୍ତ ସମାଜ ତଥା ଜ୍ଞାନ ଅର୍ଥନୀତିରେ ପରିଣତ କରିବାର ଏକ ଦୃଷ୍ଟିକୋଣ ସହିତ ଭାରତ ସରକାରଙ୍କ ପଦକ୍ଷେପ ବା ଫ୍ଲାଗସିପ୍ ପ୍ରୋଗ୍ରାମ। 2015 ମସିହାରେ ଜୁଲାଇ 1 ତାରିଖରେ ଆରମ୍ଭ ହୋଇଥିଲା ଏହି ଯୋଜନା। दूर सुदूर गांव में भी गरीब से गरीब व्यक्ति को भी इस प्लेटफॉर्म को उपलब्ध कराना चाहिए, जिस प्लेटफॉर्म से वो अपनी आवश्यकताओं की पूर्ति का माध्यम आवश्यकता के अनुसार उपयोग करता रहे। जदि आपणको आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु नहीं।